ମାନେ ଶେଷ ଜାଣିପାରିବେ। ପ୍ରବଳ ଜାମ୍ ଦେଖୁଥିବେ। ମୋ ଦାଦି ରଖୁଛି ଗାଡ଼ି ରଖୁଛି, ଗାଡ଼ି ରଖି ଆସୁଛି ପୁରା ପୋଲ ପାଖରେ ବହୁତ ଭିଡ଼, ପୁରା ଜାମ୍ ଯେ ସାଂଘାତିକ ଜାମ୍। ଆଉ ବାଇକ୍ ଷ୍ଟାଣ୍ଡ ରଖିଲେ କାଳେ ଚୋରି ଫୋରି ହେଇଯିବ ବୋଲି ଆମେ ସେ ସତର୍କରେ ବାଇକ୍ ଷ୍ଟାଣ୍ଡ ରଖିଲୁ। ଆସନ୍ତୁ ଦେଖିବା ଆଗକୁ କ'ଣ ଅଛି। ଦେଖିବୁ ଆପଣ କେତେ ସାରା ଲୋକ ଭିଡ଼ ଯାଉଛନ୍ତି, ଆଉ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଗୋଟେ ଦହିବରା ଦୋକାନକୁ ଦହିବରା ଷ୍ଟଲ୍ ପଡ଼ିଥିଲା, ଆମେ ଦହିବରା ଏବେ ଖାଇବୁ ହେଲା କି। ଖାଇସାରିକି ଆଉ ଟିକେ ବୁଲାବୁଲି କରିକି ଘରକୁ ଫେରିଯିବୁ। ପୁରା ପୁରୀ ଶାନ୍ତ ପଡ଼ିଯାଇଛି, ବହୁତ ସାରା ଲୋକ ବି କରିବାକୁ ଦେଖୁଛୁ। ଏତେ ସାରା ଲୋକ, ଚାରିପଟେ ଖାଲି ଲୋକ ହିଁ ଲୋକ। ସମୁଦ୍ର ପୁରା ଶାନ୍ତ ହିଁ ପଡ଼ିଯାଇଛି, ପୁରା ସମୁଦ୍ରର ଢେଉ ସମସ୍ତେ ମଜା ନେଉଛନ୍ତି।